ସେତେବେଳେ ଯେଉଁ କଥାଟା ଶୁଣିବ, ଯଦି କ୍ଲାସ୍ ହେଉଛି, କ୍ଲାସ୍ରେ ଟିଚର୍ ତୁମକୁ ପଢ଼ାଉଛନ୍ତି, ପଢ଼େଇବା ସମୟରେ ତୁମ ପିଲାଙ୍କ ଭିତରେ ଗପସପ ହେବ ନାହିଁ। ଗପସପ ହେଲେ ସାର୍ ଯେଉଁଟା କହୁଥିବେ ତାଙ୍କର କହିକି ଚାଲିଲେ ତୁମର ଆଉ ତା ଉପରେ ଧ୍ୟାନ ନଥିବ, ଜାଣିଲ କି। ସେଇ ବାବଦରେ ମୁଁ ଗୋଟେ ଛୋଟିଆ ଗପଟେ କହୁଛି। ଦୁଇଟା ଦୁଇ ଜଣ ଧୀବର ଥିଲେ, ସେ ଧୀବର ଦୁଇ ଜଣ ଯାକ ତାଙ୍କର ବ୍ୟବସାୟ ହେଉଛି ମାଛ ଧରିବା, ପେଟ ପୋଷିବା। ମାଛ ଧରିକି ଆଣିବେ, ତାକୁ ବଜାରରେ ବିକ୍ରି କରିବେ, ପେଟ ପୋଷିବେ। ତାଙ୍କ ଗାଁରେ ଭାଗବତ ସେଦିନ ବଢ଼ୁଛି। ପ୍ରଥମ କେଉଁଟି କହିଲା, ଆଜି ଭାଗବତ ବଢ଼ୁଛି ମାନେ ମୁଁ ମାଛ ଧରିବା ପାଇଁ ଯିବି ନାହିଁ। ସେଠୁ ଦ୍ୱିତୀୟ କେଉଁଟା କହିଲା, ମାଛ ଧରିବା ପାଇଁ ନଗଲେ ପିଲାମାନେ ଘରେ ଉପାସ ରହିଯିବେ, ଆଉ ସେମାନେ ଖାଇବେ କ'ଣ, ତେଣୁ ମାଛ ଧରି ମୋତେ ଯିବା ନାହିଁ ପଡ଼ିବ। ପ୍ରଥମ କେଉଁଟା କହିଲା, ତୁ ପଛିକା ଯା, କିନ୍ତୁ ମୁଁ ଭାଗବତ ଛାଡ଼ିକି ଆଜି ଆଉ ଯିମି ନାହିଁ। ପ୍ରଥମ କେଉଁଟା ତାର ଭାଗବତ ପାଖରେ ବସିଲା, ଦ୍ୱିତୀୟ କେଉଁଟଟି ସେ ତାର ନଈକି ମାଛ ଧରିବା ପାଇଁ ଗଲା। ମାଛ ଧରୁଛି, ତାର ଲୟଟା ଲଗାଇଛି, ଆଜି ଗୋଟେ ଏତେ ବଡ଼ ଦିନ, ସବୁଦିନ ମୁଁ ଭାଗବତ ଶୁଣୁଥିନି, କିନ୍ତୁ ଆଜି ଭଗବାନ ମୋତେ ଏମିତି ଦୁଃଖ ଅବସ୍ଥାରେ ରଖିଛନ୍ତି, ଯାହାଫଳରେ କି ଦିନେ ମୁଁ ମାଛ ଧରିବାକୁ ନ ଆସିଲେ ମୋ ପିଲାମାନେ ଉପାସ। ଭଗବାନ ମୁଁ କେମିତି ମାଛ ଧରି ଗଲାବେଳକୁ, ଆଉ ତ ଭାଗବତ ସରିଯାଇଥିବ, ହେଲେ ପ୍ରସାଦ ମୋ ପାଇଁ ଟିକିଏ ଥିବ କି, ଯଦି ପ୍ରସାଦ ଟିକିଏ ଥିବ ତାହେଲେ ସେତିକିରେ ମୁଁ ବହୁତ ସନ୍ତୁଷ୍ଟ ହେବି। ତା'ର ମନେ ମନେ ଭାବୁଛି, କେଉଁଠି ଲୟ ନଗଇଛି ଭାଗବତ ପାଖକୁ, ନଈରେ ଜାଲ ପକାଉଛି, ଜାଲରେ ମାଛ ଆସୁଛନ୍ତି କି ନାହିଁ ସିଏ ବି ଆଉ ଧ୍ୟାନ କରିପାରୁନି। କିନ୍ତୁ ସେଦିନ ସେ ଦଶ ଖେପା ଜାଲ ପକାଇଲେ ସେ ଯେତିକି ମାଛ ଧରେ, ସେଦିନ ତିନି ଚାରି ଖେପାରେ ତାକୁ ଅଧିକା ମାଛ ଧରେ। ମାଛ ଆଣିଲା, ତା ସ୍ତ୍ରୀ ପାଖରେ ଖୋବାଡ଼ି ଦେଲା, ସେ ତାର ପଳାଇ ଆସିଲା ଭାଗବତ ପାଖକୁ। ଯେଉଁ ପ୍ରଥମ କେଉଁଟଟି କହିଲା, ମୁଁ ଆଜି ଭାଗବତ ପାଖରୁ ଛାଡ଼ିକିନି କେବେ ହେଲେ ମୁଁ ମାଛ ଧରିବା ପାଇଁ ଯିମିନି, ସିଏ ତାର ଏଠି ବସିଛି। ତ ଆଜି ସିଏ ତାର ଲୟ ନଗେଇଛି କେଉଁଠିକି, ନା ଆଜି ଏକୁଟିଆ ମାରିଦେଇଥିବ ସବୁଯାକ, ଆଜି ଏକୁଟିଆ ସବୁଯାକ ମାରିଦେଇଥିବ, ମୁଁ ଏଠି ରହିବନି ଗଲି ନାହିଁ, ଆଜି ଏକୁଟିଆ ସେ ନାଳ ଏ ନାଳ ସେ ଖାଲ ଏ ଖାଲ ସବୁଯାକ ଆଜି ରାମ୍ପି ଦେଇଥିବ। କିନ୍ତୁ ତାର ମନ ରହିଲା କେଉଁଠି, ଆର ଯିଏ ବସିଥିଲା ଭାଗବତ ଶୁଣିବା ପାଇଁ, ତାର ମନ ରହିଲା ମାଛ ଧରିବା ପାଇଁ। ଭାଗବତ ବୋଲା ହେଉଛି, କିନ୍ତୁ ତା କାନକୁ ଆସୁନି। ଯିଏ ମାଛ ଧରୁଛି ତାର ଲକ୍ଷ୍ୟ ଭାଗବତ ବୁଝିଲ, ଇଏ ଯିଏ ଭାଗବତ ପାଖରେ ବସିଛି, କଥାଟା ଗୀତଟା ବୋଲା ହେଉଛି ବା କଥାଟା କୁହା ହେଉଛି, ତା କାନକୁ ଆସୁନି, ତା କାନକୁ ଆସୁଛି, ତା ମନକୁ ଆସୁଛି କେଉଁଟା, ନା ସିଏ ତ ଯାଇଛି ମାଛ ଧରିବା, ସେ ମାରିଦେଇଥିବ ସବୁଯାକ। କିନ୍ତୁ ଯିଏ ମାଛ ଧରିବା ପାଇଁ ଯାଇଥିଲା ଦ୍ୱିତୀୟ କେଉଟ, ତାର ଲକ୍ଷ୍ୟଟା ଜାଲରେ ମାଛ ଆସୁଛି ନାହିଁ ସିଏ ଆଉ ଜାଣିପାରୁନି, ସିଏ ତାର ଲୟ ନଗେଇ ଦେଇଛି ଭାଗବତ ପାଖ, ହେଲା କି। ସିଏ ତାର ପ୍ରଥମ ଦ୍ୱିତୀୟ କେଉଟଟି ଘରକୁ ଆସିଲା, ତା ସ୍ତ୍ରୀ ପାଖରେ ମାଛ ଖୋବାଡ଼ି ଦେଇ କିମ୍ବା କୋର ବିଗ୍ରହଟା କରିଛି, ପରିବାର ସଉଦାପତ୍ର କିଣାକିଣି କରାଣ, ମୁଁ ଯାଉଛି ଭାଗବତ ଆସିଲା। ଯାହା ହଉ ଶେଷ ଅଧ୍ୟାୟଟି ଥିଲା ଶୁଣିଲା, ପ୍ରସାଦ ପାଇଲା, ଘରକୁ ଗଲା। ଦୁଇ ଜଣଙ୍କର କାଳ ଆସି ପହଞ୍ଚିଲା, ମାନେ ମରଣ ସମୟ ଆସି ପହଞ୍ଚିଲା। ଦୁଇ ଜଣ ମଲେ, ମଲା ପରେ ପ୍ରଥମ କେଉଟ ଯିଏ ଭାଗବତ ପାଖରେ ବସିଥିଲା, ଆଉ ଦ୍ୱିତୀୟ କେଉଟ ଯିଏ ମାଛ ଧରିବା ପାଇଁ ଯାଇଥିଲା, ତାକୁ ଦ୍ୱିତୀୟ କେଉଟକୁ ବୈକୁଣ୍ଠପୁରକୁ ପଠାଇ ଦିଆ, ବୈକୁଣ୍ଠପୁରକୁ, ସେ ଆଉ ଯମପୁରରେ ରହିଲା ନାହିଁ, ସେ ବୈକୁଣ୍ଠପୁରକୁ ପଠାଇ ଦିଆ। ସେଠୁ ଯମ କହିଲେ ଚିତ୍ରଗୁପ୍ତକୁ, ଦେଖିଲ କାହାରେ କ'ଣ ପାପ ପୂର୍ଣ୍ଣ କେତେ। ସେଠୁ ଚିତ୍ରଗୁପ୍ତ କହିଲା, କହିଲା ଦ୍ୱିତୀୟ କେଉଟଟି ଭାଗବତ ପାଖରେ ନଥିଲା, ସେ ଯାଇକିରି ନଈରେ ମାଛ ଧରୁଥିଲା, କିନ୍ତୁ ସେ ଭାଗବତ ପାଖକୁ ଲୟ ନଗେଇଥିଲା, ଆଉ ପରିବାର ପାଞ୍ଚ ପ୍ରାଣୀ କୁଟୁମ ଉପାସ ରହିବେ ବୋଲି ସେଥିପାଇଁ ସେ ଭଗବାନଙ୍କ ନାଁ ନେଇକିନି ମାଛ ଧରିବା ପାଇଁ ଯାଇଥିଲା। କାରଣ କର୍ମେ ଈଶ୍ୱର ଯାହା ଦେବେ ସନ୍ତୋଷ ଉଦର ପୋଷିବେ, ଏଇଟା ହେଉଛି ଭାଗବତ ବାଣୀ, କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷ ଉଦର ପୋଷିବ। ଇଏ ତାର କର୍ମ କରିଛି, ଆଉ ଲୟ ନଗେଇଛି ଭାଗବତ ପାଠ।
ଇଏ ତାର କର୍ମ ନ କରିକିଣି ଭାଗବତ ପାଖରେ ବସିଛି କିନ୍ତୁ ଲୟ ନଗେଇଛି ମାଛ ସିଏ ସବୁଯାକ ମାରିଦେଇଥିବ। ତାପରେ ପାଞ୍ଚ ପାଣି କୁଟୁମକୁ ଉପାସ ରଖିଛି। କିଏ ପ୍ରଥମ କେଉଁଟ ଯିଏ ଭାଗବତ ଭାବରେ ବସିଥିଲା ସିଏ ତାର ପାଞ୍ଚ ପାଣି କୁଟୁମକୁ ଉପାସ ରଖିଛି। ସେତୁ ଚିତ୍ରଗୁପ୍ତ କହିଲେ କହିଲେ ଯେହେତୁ ଇଏ ଭାଗବତ ସବୁଦିନେ ଶୁଣିଛି, ଶୁଣିଲା ପରେ ଆର ପୁଣ୍ୟ ଅଛି, କିନ୍ତୁ ଯେଉଁ ଗୋଟିଏ ଦିନ ସେ କର୍ମ ନ କରିକିନି ପାଞ୍ଚ ପାଣି କୁଟୁମକୁ ଉପାସ ରଖିଲା, ସେଥିପାଇଁ ତା'ର ମୋ ବିଚାରରେ ନର୍କ ଦଣ୍ଡ ନର୍କକୁଣ୍ଡ ଦର୍ଶନ କରିବ ତା'ର ବିଧି। ସେଠୁ ଜମା ଦାଦା କହିଲେ ତଥାପି ସେ ନର୍କକୁଣ୍ଡ ଦର୍ଶନ କରିବ। ସେଇଠୁ ପ୍ରଥମ କେଉଁଠୁ ଯୁକ୍ତି କଲା କଳାରେ ମୁଁ ସବୁଦିନେ ଭାଗବତ ଶୁଣିକି ଫେର ମୋତେ ନର୍କକୁଣ୍ଡ ଦର୍ଶନ କରିବା ପାଇଁ ପଡ଼ିବ। ସେଇଠୁ ଜମରାଜା କହିଲେ ତୁ ଭାଗବତ ଶୁଣୁଥିଲୁ କିନ୍ତୁ ପାଞ୍ଚ ପାଣି କୁଟୁମକୁ ଉପାସ ରଖିଥିଲୁ। ପାଞ୍ଚ ପାଣି କୁଟୁମ ଉପାସ ରହିଲେ ସେଇଟା କାହା ଉପରେ ନିର୍ଭର? ତୋ ଉପରେ ନିର୍ଭର ଥିଲା ନା, ତୁ ତାଙ୍କୁ ଖାଇବାକୁ ଦେଇନୁ, ସେ ଉପାସ ରହିଲେ ତୁ ଆସି ଭାଗବତ ଶୁଣିଲୁ। ଏଇଟା ଆମ ବେଦଶାସ୍ତ୍ରରେ ନାହିଁ। କର୍ମ କରିବ, କର୍ମ କରିକିଣି ପେଟ ପୋଷିବ, ଯେ ଯେତେବେଳେ ଯେଉଁ କାମ କର, କାମ କରୁଥିବା ସମୟରେ ବି ଭଗବାନଙ୍କ ନାଁ ତୁମେ ନେଇପାରିବ। ତେଣୁ ଆଧେରୁ ତୁମେ କ'ଣ ଶିଖିଲ? ଏଇ ଯେଉଁ ଛୋଟ ଗପଟା ଦେଲୁ ତୁମେ କ'ଣ ଶିଖିଲ? ଆମେ ଯଦି ଏଠି ବସିକି ପରସ୍ପର ତୁମ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଉଥିବ, ଏପଟେ କ'ଣ କୁହାଯିବ ତୁମ କାନ ପାଖକୁ ସେଇଟା ଯିବନି। ତୁମକୁ ଶୁଭୁଥିବ କିନ୍ତୁ ମନ ଭିତରକୁ ଯିବନି। ଯେତେବେଳେ ଯେଉଁଟା କରିବ ନିଷ୍ଠା ଆକାରରେ କରିବ ସେଇ କଥାଟାକୁ, ଅନ୍ୟ ସମୟରେ ହେବ ସେଇ କଥାଟାକୁ ଯଦି ଧ୍ୟାନ ରଖିଥିବ ତାହେଲେ ସେଇଟା ମନ ଭିତରେ ରହିବ।